ନମସ୍କାର, ମୁଁ କାନନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ଢାବା ଷ୍ଟାଇଲ୍ ଚିକେନ୍ କରି ବନାଇବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ଚ୍ୟାନେଲ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଢାବା ଷ୍ଟାଇଲ୍ ଚିକେନ୍ କରି ବନାଇବା ପାଇଁ ମୁଁ ଏଠି ନେଇଛି 1 କେଜି ଚିକେନ୍, ଚାରୋଟି ବଡ଼ ପିଆଜକୁ ଛୋଟ ଛୋଟ କାଟି ରଖିଛି, ଅଦା ରସୁଣ ପେଷ୍ଟ 3 ଚାମଚ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରି ରଖିଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ରଖିଛି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଓ 1 ଚାମଚ ଗରମ ମସଲା, ହାଫ୍ ଚାମଚ କସ୍ତୁରୀ ମେଥି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଚିକେନ୍ ମ୍ୟାରିନେଟ୍ ହେବା 15 ମିନିଟ୍ ହୋଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ଚିକେନକୁ ହାଫ୍ ଫ୍ରାଏ କରିବା। ଏବେ ମୁଁ ପ୍ୟାନ୍କୁ ଗରମ କରି ନେଇଛି। ଏଥିରେ 4 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହୋଇଯାଇଛି। ଏବେ ଚିକେନକୁ ତେଲରେ ପକାଇବା। ଚିକେନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବେ 2ରୁ 3 ମିନିଟ୍ ହୋଇଯାଇଛି। ଚିକେନ୍ ଗୁଡ଼ିକ ମଧ୍ୟ ହାଫ୍ ଫ୍ରାଏ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଚିକେନକୁ ବାହାର କରିସାରି ସେଇ ପ୍ୟାନ୍ରେ ପିଆଜ ପକାଇବା। ପିଆଜକୁ ପକାଇ ଭଲ ଭାବେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ 4 ମିନିଟ୍ ହୋଇଯାଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ପକାଇ ଭଲ ଭାବେ ଭାଜିବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ ଭାଜି ହୋଇ ଯାଇଛି। ଏଥିରେ ଟମାଟୋ ପେଷ୍ଟକୁ ପକାଇବା। ଟମାଟୋ ପେଷ୍ଟ ପକାଇ ଭଲ ଭାବେ ଗୋଳାଇବା। ଏବେ 2 ମିନିଟ୍ ପାଇଁ ଘୋଡ଼ଣୀ ବନ୍ଦ କରିଦେବା। 2 ମିନିଟ୍ ହୋଇଯାଇଛି। ଏବେ ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ସେପାରେଟ୍ ହୋଇଯାଇଛି। ଏବେ ଏଥିରେ ଚିକେନକୁ ପକାଇବା। ଚିକେନ ପକାଇ ଭଲ ଭାବେ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ 1 ମିନିଟ୍ ଭଲ ଭାବେ କଷି ନେବା। ଏବେ ଘୋଡ଼ଣୀ ବନ୍ଦ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବାକୁ ଦେବା। ଏବେ ଆମେ ଏଥିରେ 1 କପ୍ ପାଣି ଦେବା। ପାଣି ଦେଇସାରି 5 ମିନିଟ୍ ପାଇଁ ପୁଣି ଲିଡ୍ ବନ୍ଦ କରି ସିଝିବାକୁ ଦେବା। ଆମର ଚିକେନ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ଏଥିରେ ଗରମ ମସଲା ପକାଇବା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।